ଆଉ କେଇଟା ଦିନ ପରେ ରଜ। ଗାଁଠୁ ସହର ସବୁଠି ଝିଅମାନେ ସଜବାଜ ହୋଇ ଦୋଳି ଖେଳିବେ। ରଜ ସମୟରେ ବିଭିନ୍ନ ରକମର ଦୋଳି ଦେଖିବାକୁ ମିଳିଥାଏ, ଯେଉଁଥିରେ ବ୍ୟବହୃତ ହୁଏ ଭିନ୍ନ ଭିନ୍ନ ଦଉଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଏହି ଦଉଡ଼ି କେଉଁଠୁ ଆସେ? ଆସନ୍ତୁ ଦେଖିବା ଏହି ରିପୋର୍ଟ। କଟକ ଜିଲ୍ଲା ମହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତର ବଇଁଚୁଆ ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ ପରିବାର କେବଳ ବିଭିନ୍ନ ଦଉଡ଼ି ତିଆରି କରିଥାନ୍ତି। ପ୍ଲାଷ୍ଟିକ ଦଉଡ଼ି, ଛୋଟରୁ ପ୍ରସ୍ତୁତ ଦଉଡ଼ି, ସିକା, ବିଭିନ୍ନ ପ୍ରକାର ରସି ପ୍ରସ୍ତୁତ ହୋଇଥାଏ ଏହି ଗ୍ରାମରେ। ଏ ରଜ ଦଉଡ଼ି, ରଜ ଦୋଳି ଖେଳିବା ପାଇଁ ତିଆରି ହେଉଛି। ତାପରେ ଗୋରୁ ବନ୍ଧାନ୍ତି ଦଉଡ଼ିରେ, ସବୁ ବୋଲବମ୍ ସିକା ବି ତିଆରି ହୁଏ, ଆଉ ବଡ଼ ସିକା ବି ତିଆରି ହୁଏ। ଆକୁ ନେଇକି ଆମେ ବିକ୍ରି କରୁ କଟକ, ପୁରୀ, ଭୁବନେଶ୍ୱର, ଏସବୁ ନେଇକି ଦେଉ ବେପାରୀଙ୍କି, ସେମାନେ ସବୁ ବିକ୍ରି କରନ୍ତି। ଆଉ ନା ଆ ପାଇଁ କିଛି ସରକାର ଦେଇନାହାନ୍ତି, ସରକାର କିଛି ଦେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ ରଜ ପାଇଁ ସବୁ ବିଭିନ୍ନ ପ୍ରକାର ରସି ତିଆରି ହେଉଛି। ଏଇ ତିଆରି ହେବା କରିବା ଫଳରେ ଏଇଥିରେ ଆମେ ପ୍ରତିପୋଷଣ କରୁଛନ୍ତି। ବିଭିନ୍ନ ପ୍ରକାର ପଗା ଶିକା, ନଙ୍ଗଲ ଦୋରା, ଆଉ ବିଭିନ୍ନ ସହରମାନଙ୍କରେ ସବୁ ତିଆରି ହେଉଛି। ଆମେ ଯେତେ ସବୁ ଗାଁ ଅଛି, ବଇଁଚୁଆ, ଲଣ୍ଡା, ଗୋକନ, ବିଭିନ୍ନ ପ୍ରକାର ଗାଁରେ ତିଆରି ହେଇକି ବିଭିନ୍ନ ସହରରେ ସବୁ ବିକ୍ରି ହେଉଛି। ଆଉ ଏ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ସେପଟେ କେନ୍ଦ୍ରାପଡ଼ା, ଆଉ ବିଭିନ୍ନ ପ୍ରକାର ହାଟରେ ମଧ୍ୟ ବିକ୍ରି ହେଉଛି। ଏମାନେ ଲଳିତା ଚାଷ କରି ଝୋଟ ପ୍ରସ୍ତୁତ କରିଥାନ୍ତି, ତାପରେ ଝୋଟରୁ ଦଉଡ଼ି ତିଆରି କରି ପାଖାପାଖି ସହରରୁ ବେପାରୀ ଆସି ନେଇଥାନ୍ତି। ଯେମିତିକି ଭୁବନେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ସହରରୁ ବେପାରୀ ଆସି ଦଉଡ଼ି ନେଇଥାନ୍ତି। ପ୍ରାୟ ଏହି ଦଉଡ଼ି ତିଆରି କରି ଗୋଟେ ସିଜନ୍ରେ 30-40 ହଜାର ଟଙ୍କା ରୋଜଗାର କରିଥାନ୍ତି ଏମାନେ। ଆମେ ଆଉ 30-40 ହଜାର କରୁଛୁ। ଏହି ପଘା ଶିକା ରସି ଜୋତ, ଧାନ ବୟ ଜୋତ, ଭାନ ବୟ ଜୋତ, ଏଇ ଧାନ ବୟ ଜୋତ ହେରିକା ସବୁ ତିଆରି କରୁ। ଆଉ ବିକ୍ରି ହୁଏ କଟକ, ବିକ୍ରି ହୁଏ ବିଭିନ୍ନ ଆଡ଼େ, କେନ୍ଦ୍ରାପଡ଼ା, ସାଲେପୁର। ରଜ ପାଇଁ ଏଇ ନଙ୍ଗଳ ଦୌଡ଼ି, ବାରହାତିଆ ତିଆରି ହେଉଛି। ଆଉ କ'ଣ, ଏଇ କଟକରେ ଦିଅନ୍ତି ଆଉ ବୋଲମ ବସିକା। ଆଉ ହଁ, 10-20 ବର୍ଷ ଖଣ୍ଡେ ହେଇଗଲାଣି। ଆଉ କ'ଣ, ଏହି ଗ୍ରାମରେ ସମସ୍ତେ ବର୍ଷ ତମାମ ଏହି ଦଉଡ଼ି ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏମାନଙ୍କ ଉପରେ କେବେ ସରକାରଙ୍କ ଆଖି ପଡ଼ିନାହିଁ। କିଏ ଘର ପିଣ୍ଡାରେ ବସି ତିଆରି କରିଥାଏ ତ କିଏ ବାରି ପଛପଟେ। ଯେତେବେଳେ ଟିକେ ଘର କାମ ଫୁରସତ ମିଳେ, ସାଙ୍ଗେ ସାଙ୍ଗେ ଏହି ଦଉଡ଼ି ତିଆରି କରିବାରେ ଲାଗି ପଡ଼ନ୍ତି ଘରର ସବୁ ସଦସ୍ୟମାନେ। କିନ୍ତୁ ସରକାର ବିଭିନ୍ନ ଯୋଜନାରେ ବହୁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏହି ବଇଁଚୁଆ ଗ୍ରାମ ଉପରେ ସରକାରଙ୍କ ନଜର ପଡ଼ୁନି। ଯଦି ସରକାରଙ୍କ ଏହି ଗ୍ରାମ ଉପରେ ନଜର ପଡ଼ନ୍ତା, ତାହେଲେ ଲୋକମାନେ କିଛି ସରକାରୀ ସାହାଯ୍ୟ ପାଇପାରନ୍ତେ, ଯାହାଫଳରେ ଆଉ ଟିକେ ଅଧିକ 2 ପଇସା ରୋଜଗାର କରି ତାଙ୍କ ଗୁଜୁରାଣ ମେଣ୍ଟାଇ ପାରନ୍ତେ। ଆଗକୁ ଆସୁଛି ଓଡ଼ିଶାର ଗଣପର୍ବ ରଜ। ଏ ଉପଲକ୍ଷେ ଆମେ ଆସିକି ପହଞ୍ଚିଲୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଓସଙ୍ଗ ପଞ୍ଚାୟତର ବଇଁଚୁଆ ଗ୍ରାମରେ, ଯେଉଁ ଗ୍ରାମରେ ଆପଣମାନେ ଦେଖିପାରୁଥିବେ ପ୍ରାୟ ଘରେ ଘରେ ଏଇ ରସି ତିଆରି କରନ୍ତି। ଏବଂ ଖାଲି ରସି ନୁହଁ, ଏବଂ ସିକା ମଧ୍ୟ ପ୍ରସ୍ତୁତ କରନ୍ତି। ଏବଂ ଏଇ ରସିକୁ ପ୍ରାୟ କଟକ, ଭୁବନେଶ୍ୱର, ପୁରୀ ଭଳିଆ ସହରରେ ଏଇଠୁ ହିଁ ରସି ତିଆରି କରାଯାଏ ଏବଂ ତାକୁ ବିକ୍ରି ମଧ୍ୟ କରାଯାଏ। ଏବଂ ଯେହେତୁ ଆଗକୁ ରଜ ଆସୁଛି, ସ୍ପେଶାଲି ରଜ ପାଇଁ ମଧ୍ୟ ରସି ତିଆରି କରାଯାଉଛି ଏଇଠୁ। ଏଇଠୁ ହିଁ ସବୁଆଡ଼େ ପ୍ରାୟ ଓଡ଼ିଶାର ଗଳିକନ୍ଦିକୁ ଯାଏ ରସି। ସେଥିପାଇଁ ଏମାନେ ପ୍ରାୟ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମାନେ ଏଇ ରସି ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ସରକାର ଏମାନଙ୍କ ପ୍ରତି କିଛି ସ୍ପେଶାଲ ପ୍ରୋତ୍ସାହନ ଦେଉନାହାନ୍ତି। ସେଥିପାଇଁ ଏମାନେ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ସରକାର ଏମାନଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତେ, ଏଥିରୁ ମଧ୍ୟ ଆହୁରି ଅଧିକ ରସି ତିଆରି କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତେ। କଟକ ଜିଲ୍ଲା ବଇଁଚୁଆରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।